ଜଣେ ସଫ୍ଟୱେୟାର ଇଞ୍ଜିନିୟର ଥିଲେ। ବାଙ୍ଗାଲୋରର ଇନ୍ଦିରାନଗର ଅଞ୍ଚଳରେ ସେ ଏକ ପୁରୁଣା ବଙ୍ଗଳା ଭଡ଼ାରେ ନେଲେ। ଘରଟି ବହୁତ ବଡ଼ ଥିଲା, କିନ୍ତୁ ଭଡ଼ା ବହୁତ କମ୍ ଥିଲା। ରୋହନ ଭାବିଲେ, ଏହା ତାଙ୍କ ପାଇଁ ବହୁତ ଭଲ ଡିଲ୍। ଘର ଭିତରର କାନ୍ଥଗୁଡ଼ିକ ଉଚ୍ଚ ଥିଲା ଏବଂ ସେଥିରେ କିଛି ପୁରୁଣା ଆସବାବପତ୍ର ମଧ୍ୟ ଥିଲା। ପ୍ରଥମ 2-3 ଦିନ ସବୁ ଠିକ୍ ଥିଲା। କିନ୍ତୁ ଚତୁର୍ଥ ଦିନ ରାତିରେ ରୋହନ ତାଙ୍କ ବେଡରୁମ୍ କବାଟ ବନ୍ଦ କରି ଶୋଇଥିଲେ। ସକାଳେ ଉଠି ଦେଖିଲା ବେଳକୁ କବାଟଟି 3 ବିନା 4 ଇଞ୍ଚ ଖୋଲା ଅଛି। ସେ ଭାବିଲେ, ବୋଧହୁଏ ପବନରେ କିମ୍ବା କବାଟର ଲକ୍ ଖରାପ ଥିବାରୁ ଏମିତି ହେଉଛି। କିନ୍ତୁ ପରଦିନ ରାତିରେ ସେ କବାଟଟିକୁ ଭଲ ଭାବରେ ଲକ୍ କଲେ। ରାତି ପ୍ରାୟ 9ଟା ହେବ, ହଠାତ୍ ରୋହନଙ୍କ ନିଦ ଭାଙ୍ଗିଗଲା। ତାଙ୍କୁ ଲାଗିଲା ଯେମିତି କେହି ଜଣେ ଲୁହାକୁ ଚଟାଣରେ ଘୋଷାରି ଘୋଷାରି ଚାଲୁଛି। ସେଇ କଳା ଛାଇ। ରୋହନ ଡରିକରି ବେଡ୍ ଉପରେ ବସିଗଲେ। ସେ ଦେଖିଲେ, ତାଙ୍କ ବେଡରୁମ୍ କବାଟଟି ଧୀରେ ଧୀରେ ତଳକୁ ହେଉଛି। କବାଟଟି କିଚ୍ କିଚ୍ ଶବ୍ଦ କରି ଖୋଲିଗଲା। ବାହାରେ କରିଡରର ଲାଇଟ୍ ମିଟିମିଟି ହେଉଥିଲା। ସେଇ ଅଳ୍ପ ଆଲୁଅରେ ରୋହନ ଦେଖିଲେ, ଗୋଟେ ବହୁତ ଲମ୍ବା କଳା ଛାଇ, ସାଡୋ ଫିଗର, କବାଟ ପାଖରେ ଠିଆ ହୋଇଛି। ସେଇ ଛାଇର କୌଣସି ଚେହେରା ନଥିଲା, ଖାଲି ଦୁଇଟି ଲାଲ ଆଖି ଅନ୍ଧାରରେ ଚମକୁଥିଲା। ସେଇ ଆକୃତିଟି ଧୀରେ ଧୀରେ ରୋହନଙ୍କ ବେଡ୍ ପାଖକୁ ଆସିଲା। ରୋହନଙ୍କୁ ଲାଗିଲା ଯେମିତି ରୁମ୍ ଭିତରର ପବନ ବରଫ ପରି ଥଣ୍ଡା ହୋଇଯାଇଛି। ସେ ଚିତ୍କାର କରିବାକୁ ଚେଷ୍ଟା କଲେ, କିନ୍ତୁ ତାଙ୍କ ପାଟିରୁ ସ୍ୱର ବାହାରିଲା ନାହିଁ। ଠିକ୍ ସେତିକିବେଳେ ସେଇ ଅଦୃଶ୍ୟ ଶକ୍ତିଟି ରୋହନଙ୍କ କାନ ପାଖରେ କହିଲା, "ଏଠାରେ ସବୁ କିଛି ବନ୍ଦ ରହିବା ଦରକାର।" ଶେଷ ଅଧ୍ୟାୟ, ଭୟାନକ ସତ୍ୟତା। ସକାଳୁ ରୋହନ ସିଧା ସେହି ବିଲ୍ଡିଂର ପୁରୁଣା ମାଲିକଙ୍କ ପାଖକୁ ଗଲେ। ମାଲିକ କହିଲେ କି ବହୁ ବର୍ଷ ପୂର୍ବେ ସେଠାରେ ଜଣେ ଆର୍ମି ଅଫିସର ରହୁଥିଲେ। ସେ ବହୁତ ଅନୁଶାସିତ ଥିଲେ ଏବଂ ସବୁବେଳେ ରାତିରେ ଚେକ୍ କରୁଥିଲେ କି ସବୁ କବାଟରେ ବନ୍ଦ ଅଛି କି ନାହିଁ। ସେଇ ରୁମ୍ ଭିତରେ ହିଁ ହାର୍ଟରେ ତାଙ୍କର ମୃତ୍ୟୁ ହୋଇଥିଲା। ସେଦିନଠାରୁ ତାଙ୍କ ଆତ୍ମା ଆଜି ବି ସେଇ ଘରର କବାଟଗୁଡ଼ିକୁ ଚେକ୍ କରେ। ରୋହନ ସେହିଦିନ ହିଁ ଘର ଛାଡ଼ି ପଳାଇଲେ, କିନ୍ତୁ ଆଜି ବି ସେ ଅନ୍ଧାରକୁ ଦେଖିଲେ ଡରିଯାଆନ୍ତି।